ଆମର ସାଙ୍ଗର ଯିଏ ମାନେ ମନର କଷ୍ଟ ଗୋଟେ କ'ଣ କହେ ଯେ ବିଜେପି ବାଲା ମାନେ ବଡ଼ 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 ନେତାମାନେ ଆସିଥିଲେ ପଇସା ଦେଲେ କିଛି ଯୁବକ ଥିଲେ ଆମ ସାଙ୍ଗର ଯେ ପଇସା ଦେଲା ଆମକୁ 1500 ଦେଇଛନ୍ତି ଦେଲା ପରେ ମୋର ମିର୍ଜାପୁରରେ ଯେଉଁ କୁତୁବ ଅଛନ୍ତି ଲିଡ଼ର ବିଜେଡ଼ିର ସେ ଆମ ପାଖରୁ ପଇସା 1000 ନେଇଗଲେ 500 ଆମକୁ ଦେଇଦେଲେ 1500 ସବୁ ଘରେ ଦେଉଛନ୍ତି ସମସ୍ତ ଘର ମଥା ପିଛା 500 ନାହାର ଦେଉଛନ୍ତି ତମ ଘରେ 1500 ଘରେ 1500 ଦେଇଥିଲେ ତିନି ଜଣ ଅଛନ୍ତି 1500 ଦେଇଥିଲେ ଦେଲା ପରେ ଆମକୁ କହିଲେ ଆମ ପାଖରେ ପଇସା 1000 ନେଇଗଲେ କହିଲେ ପଇସା ଦିଅ ଆମକୁ ଦିଅ ଦରକାର ଅଛି କହିକି ନେଇ ପଡ଼ିଗଲେ ମନ୍ତ୍ରୀ ପଡ଼ିଗଲା ପରେ ମନ୍ତ୍ରୀ ପଡ଼ିଗଲା ପରେ ସେମାନେ ପଇସା ନେଇକି ପଡ଼ିଗଲେ ଆମେ କହିଲେ ଯେ ପଇସା ଆମକୁ ରିଟର୍ଣ୍ଣ ଦେବେ କି ନା ଆଉ ଦେଲେନି ପଇସା ଆମକୁ ନେଇକି ପଡ଼ିଗଲେ ଆମେ ଏଥିରୁ ବହୁତ ଦୁଃଖିତ ଅଛୁ ଆମେ ସମସ୍ତଙ୍କୁ ଦିଆହେଉଛି ଆମକୁ ଦିଆଗଲାନି କାହିଁକି।